ଦର୍ଶକ ବନ୍ଧୁ ନମସ୍କାର। ଶିବରାତ୍ରି ସରିଯାଇଛି। ଇଏ ହେଉଛି ଶ୍ରୀ ଲିଙ୍ଗରାଜ ମନ୍ଦିର। ଏବେ ମୁଁ ଆପଣଙ୍କୁ ଆଜି ସକାଳରେ ଗୋଟିଏ ଦୃଶ୍ୟଚିତ୍ର ଦେଖେଇବି। ବିମାନ ଉଡ଼ୁଛି ଶ୍ରୀଲିଙ୍ଗରାଜ ମନ୍ଦିର ଦେଉଳର ଅନତି ଦୂରରେ। ମୁଁ ଆପଣଙ୍କୁ ଦେଖେଇବି, ଏବେ ବି ଏଇ ଭୁବନେଶ୍ୱରରେ କୁଲା ବାଉଁଶର ଚାହିଦା ରହିଛି। କୁଲା ବାଉଁଶ ହେଉଛି ଆମ ଜନଜୀବନର ଅନେକ ପୁରାତନ ଆବଶ୍ୟକତା। ଏଇଠି ହେଉଛି ଶ୍ରୀଲିଙ୍ଗରାଜ ଦେଉଳର ରଥ ଦାଣ୍ଡ। ବଢ଼େଇବାଙ୍କ ଛକ ଆଡ଼କୁ ଯାଇଛି। ଜାଗର ସରିଯାଇଛି, କିନ୍ତୁ କୁଲା ବାଉଁଶୀ ପ୍ରତି ଜାଗରରେ ଏଠି ପଡ଼େ, ବହୁତ ପଡ଼େ। ମୁଁ ଆପଣଙ୍କୁ ସେଇ ଜାଗାକୁ ନେଉଛି, ବଢ଼େଇବାଙ୍କ ଛକକୁ। ସେଇ ବାଙ୍କ ନାଁ ହେଉଛି ବଢ଼େଇ ବାଙ୍କ। ମୁଁ ସେଇଠିକି ଆପଣଙ୍କୁ ବର୍ତ୍ତମାନ ନେଉଛି, ଯେଉଁଠି କୁଲା ବାଉଁଶୀର ସମ୍ଭାର ଘଟିଛି। ଆପଣ ବି ଆଶ୍ଚର୍ଯ୍ୟ ହେବେ, ଏହି ସମୟରେ ମଧ୍ୟ କୁଲା ବାଉଁଶର ଆବଶ୍ୟକତା ଅଛି କି? ହଁ ଦର୍ଶକ ବନ୍ଧୁ, ଆମ ଘରମାନଙ୍କରେ ତାହାର ଆବଶ୍ୟକତା ଏବେ ବି ରହିଛି। ଦେଖନ୍ତୁ କେତେ ପ୍ରକାରର ଝାଡ଼ୁ, ଝୁଡ଼ି, ଡଲା, ମାର୍ଗଶିର ମାସରେ ପୂଜା ହେବା ପାଇଁ ସେର, ଗଉଣୀ, ଚାଲୁଣି, ଫୁଲ ଡଲା, ଇଏ ଛୋଟ କୁଲେଇ, ତାଳ ବରଡ଼ା ପଙ୍ଖା। କେଉଁ ଦିନରୁ ଆମେ ତାଳ ବରଡ଼ା ଚଟେଇ, ବାଉଁଶ ବିଛଣା, ବାଉଁଶ ବିଞ୍ଚଣା। ଦେଖନ୍ତୁ କେତେ ପ୍ରକାର ସମ୍ଭାର ଘଟିଛି, ବିକ୍ରି ହେଉଛି ସବୁ। ତାଳ ବିଞ୍ଚଣା ଗୋଟି 30, ଦୁଇଟି କି 50 ନେଉଛନ୍ତି ଏବେ। ଆଗରୁ 10 ଟଙ୍କା ଲେଖାଏଁ ଥିଲା। କେତେ ଦର ବଢ଼ିଲାଣି। ଘର କେଉଁଠି ଭାଇ? କେଉଁଠି? ଆମ କଟକ ତିଗିରିଆ, ଆଠଗଡ଼, ସେଇଠୁ ଆସୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ରହିବେ ଏଠି? ଆଉ 5-6 ଦିନ, ଗୋଟେ ସପ୍ତାହ ଖଣ୍ଡେ ରହିବୁ। ପ୍ରତିବର୍ଷ ତ ଆସନ୍ତି? ପ୍ରତିବର୍ଷ। ଏ ଜିନିଷପତ୍ର କେଉଁଠୁ ଆଣୁଛନ୍ତି ସବୁ? ଆମର ଚାରିଆଡ଼େ, ଭଦ୍ରକ ଆଉଛି, ନୟାଗଡ଼ ଆଉଛି, ଦଶପଲ୍ଲା ଆଉଛି। ନିଜେ କିଛି ଆକୁ କରନ୍ତି? ନିଜେ ତିଆରି ହେଉଛି। ନିଜେ କ'ଣ କରନ୍ତି ସବୁ? ନିଜେ ସେଇ ବୋଝ, କୁଲା, ବାଉଁଶିଆ, ଡାଲା, ଚାଙ୍ଗୁଡ଼ି, ଫୁଲ ତୋଳା, ଡୋଲି, ଗୋଦର। ଏ ପଙ୍ଖା ଯେଉଁ ତାଳ ବରଡ଼ା ପଙ୍ଖା ନିଜେ କରନ୍ତି? ନାଇଁ ନାଇଁ, ଏଇଟା କିଣା ହେଇକି ଆଉଛି। ଏଠୁ କେଉଁଠୁ ଆସେ ସିଏ? ତା ଦେହରେ ଆସେ ଢଙ୍କିଆଗଡ଼, ସେ ଆସେ। ହଁ ହଁ ପିପିଲି ଆଡ଼ୁ ଆସେ। ସେପଟୁ ଆସୁଛି। ଏବେ ବି ଲୋକ ଅଛନ୍ତି କରୁଛନ୍ତି? ହଁ, କରୁଛନ୍ତି। ଲାଭ ମିଳୁଛି ନା ଆପଣଙ୍କୁ? ଆଜ୍ଞା, ତ ଲାଭ କ୍ଷତି ଆଉ କ'ଣ, ଆମ ଜୀବିକା ତ ଏଇଆ ଆଉ। ଗୋଟା 30 ଟଙ୍କା ବିକ୍ରି କରୁଛନ୍ତି, କେତେ ଲାଭ ମିଳୁଥିବ ଆପଣଙ୍କୁ? ଗୋଟା 30, ଦୁଇଟା ନେଲେ 50 ଟଙ୍କା ଦେଉଛୁ। 20 ଟଙ୍କା ନା କିଣୁଛୁ, 5 ଟଙ୍କା ନା ପାଉଛୁ। ଏଇ ଖରା ବର୍ଷାରେ ତ ପଡ଼ୁଛନ୍ତି ଏଠି, ରନ୍ଧା ବଢ଼ା ଖାଇକି କେତେ ଲାଭ କରୁଥିବେ? ଆଜ୍ଞା, କ'ଣ କରିବୁ, ଯେତିକି ବାହାର କଥା ବାହାରିବ। ଆଉ କ'ଣ, ଘରେ ବସିକି ଚାକିରି ବାକିରି ନାହିଁ, ବିଲବାରି ନାହିଁ। ଛୁଆ ପିଲା କେତୋଟି? ଗୋଟେ ଝିଅଟେ। କେତେ ବର୍ଷ ହେଲାଣି ଆପଣଙ୍କୁ? ମୋତେ ଆଜ୍ଞା 47 ବର୍ଷ। 47, 50 ଛୁଇଁବ? ଆଜ୍ଞା। ନା କ'ଣ? ଈଶ୍ୱର ଚନ୍ଦ୍ର ଭୂୟାଁ। କେତେ ବର୍ଷ ହେଲା ବେପାର କଲେଣି? ଆଜ୍ଞା, 25-30 ବର୍ଷ ହେଲା କଲେଣି। ଏଇଥିରେ ମନ ଲାଗିଛି? ଆଜ୍ଞା। ଭଗବାନ ଚଳେଇଛି? ଆଜ୍ଞା ଆଜ୍ଞା।